ନମସ୍କାର, ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ବାପି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଖବର ଆରମ୍ଭ କରିବା ବଡ଼ ଖବରରୁ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାବଡ଼ ପଞ୍ଚାୟତରେ ବର୍ଷା ବିପାତ ଯୋଗୁଁ ଏକ ବଡ଼ ଧରଣର ଅଘଟଣ ଘଟିଛି। ପାହାଡ଼ ଧସିବା ଫଳରେ 12 ଜଣ ଲୋକଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରେ 5 ଜଣ ଶିଶୁ ଥିବା ଜଣାପଡ଼ିଛି। ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଗ୍ରାମବାସୀଙ୍କ ସୂଚନା ଅନୁସାରେ ତିତିଲି ଭୟରେ ଏହି 5ଟି ପରିବାରର 16 ଜଣ ଗ୍ରାମ ଛାଡ଼ି ପାହାଡ଼ ଉପରେ ଥିବା ଗୁମ୍ଫାରେ ଆଶ୍ରୟ ନେଇଥିଲେ। ହେଲେ ପାହାଡ଼ ଧସିଯିବା ଫଳରେ ଏହା ତଳେ ଚାପି ହୋଇ ସେମାନଙ୍କ ପ୍ରାଣବାୟୁ ଉଡ଼ିଯାଇଛି। 12 ଜଣଙ୍କ ମୃତଦେହ ଠାବ କରାଯାଇଛି। ମୃତ ବ୍ୟକ୍ତିମାନେ ହେଲେ ଦିନେଶ ଭୂୟାଁ, ଗାଗନ ଜାନି, ମୀନାକ୍ଷୀ ସବର, ଗଙ୍ଗାଧର ବେହେରା, ଜୟଚନ୍ଦ୍ର ଭୂୟାଁ, ଚନ୍ଦ୍ରା ଭୂୟାଁ, ସୋମନାଥ ଜାନି, ସୁମିତ୍ରା ଭୂୟାଁ, ଦଣ୍ଡପାଣି ଭୂୟାଁ, ଶ୍ରୀମତୀ ଜାନି, ଲାଲୁ ବେହେରା ଓ ଜିଞ୍ଜ ସବର। ଅପରପକ୍ଷେ ସ୍ଥାନଟି ଦୁର୍ଗମ ଇଲାକା ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସକାଶେ ସ୍ୱତନ୍ତ୍ର ଟିମ୍ ପଠାଯାଇଛି। ରାତିରେ ଘଟଣାର ତଦନ୍ତ ଦାୟିତ୍ୱ ନେଇଥିବା ଗରାବନ୍ଧ ଥାନାଧିକାରୀ ପ୍ରଶାନ୍ତ ଭୂପତିଙ୍କ ସହ ଯୋଗାଯୋଗ କରାଯିବାରୁ ସେ କହିଛନ୍ତି ଯେ ଘଟଣାସ୍ଥଳ ଅତ୍ୟନ୍ତ ଦୁର୍ଗମ ଓ ସେଠାରେ ଟିମ୍ ପହଞ୍ଚି ପାରିନାହାନ୍ତି। ଆଜି ପୋଲିସ ଓ ପ୍ରଶାସନ ପହଞ୍ଚିବ ବୋଲି ଶ୍ରୀ ଭୂପତି କହିଛନ୍ତି। ତେବେ ଆଉଥରେ କହି ରଖୁଛୁ, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାବଡ଼ ପଞ୍ଚାୟତରେ ବର୍ଷା ବିପାତ ଯୋଗୁଁ ଏକ ବଡ଼ ଧରଣର ଅଘଟଣ ଘଟିଛି। ପାହାଡ଼ ଧସିଯିବା ଫଳରେ 12 ଜଣ ଲୋକଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରେ 5 ଜଣ ଶିଶୁ ଥିବା ମଧ୍ୟ ଜଣାପଡ଼ିଛି। ତେବେ ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ରାତି 10ଟାରୁ ଏମିତି ପାଣି ପଳେଇ ଆସିଲାଣି। ରାତି ସାରା ଆମେ ଶୋଇନୁ, ଖାଲି ସେ ତାଙ୍କ ଛାତ ଉପରେ ଯାଇ ବସିଛୁ, ଖାଇନୁ କିଛି ନାହିଁ। ସେ ଏବେ ପର୍ଯ୍ୟନ୍ତ ଘରୁ ପାଣି ବି ଯାଇନି। ଆମ ଟିକେ ସରକାର ସୁବିଧା କରିଥିଲେ ଭଲ ହୁଅନ୍ତା ବୋଲି ଭାବୁଥିଲୁ। କାଲି ରାତି 10:30ରୁ ପୁରା ପାଣି, ଘର ଯାକ ପୁରା ପାଣି, ପିଲାମାନେ ଛୁଆମାନେ ସମସ୍ତେ ପୁରା କାନ୍ଦ ହୋଇକି ପୁରା ଅଛନ୍ତି। ଟିକେ ବି ଖାଇବାକୁ ସୁବିଧା ନାହିଁ, କିଛି ଏବେ ବି କିଛି ବି ହେଲ୍ପ ହେଇନାହିଁ। ଘରେ ଫ୍ରିଜ୍, ୱାସିଂ ମେସିନ୍ ଯାହା ବି ଥିଲା ସବୁ ଖରାପ ହେଇଗଲାଣି। ପାଣି ପୁରା ଘରେ ଭିତରେ ପୁରା ପାଣି ଭର୍ତ୍ତି ହେଇଯାଇଛି। ଖାଇବା ବନ୍ଦୋବସ୍ତ କିଛି ବି ହେଇନାହିଁ, ନା ଏବେ ଯାଏଁ କିଛି ବି ପହଞ୍ଚିନାହିଁ। ଗତକାଲିର ଯେଉଁ ସାଇକ୍ଲୋନ୍ ଏଫେକ୍ଟ ହେଇଛି ସେଇଥିରେ ଆମେ ବହୁତ ଏଫେକ୍ଟ ହେଇଯାଇଛୁ। ଆଉ ସାହିରେ ପ୍ରାୟ 4 ଫୁଟ ପାଣି ମାଡ଼ି ଚାଲିଛି। ଏତେବେଳ ପର୍ଯ୍ୟନ୍ତ ପ୍ରଶାସନର କିଛି ହେଲେ ଦେଖା ଦର୍ଶନ ନାହିଁ। ରାତି ପୁରା ଅନିଦ୍ରା, ଅନ୍ୟ ଲୋକଙ୍କର ଛାତ ଉପରେ ଯାଇକି ବର୍ଷାରେ ଭିଜିକି ରହିଛି। ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମ୍ ତିତିଲର ମହାତାଣ୍ଡବ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ସହରର ଅଧିକାଂଶ ଜାଗାରେ ବିରାଟକାୟ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି, ବିଦ୍ୟୁତ୍ ତାର ମଧ୍ୟ ଛିଣ୍ଡି ପଡ଼ିଛି। ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ରହିବା ଫଳରେ କ୍ଷୟକ୍ଷତି ଘଟିଛି। ଭୋର ସକାଳ 3ଟାରୁ ବିଦ୍ୟୁତ୍ ସରବରାହକୁ ବନ୍ଦ କରି ଦିଆଯାଇଛି। ଆଜି ସମସ୍ତ ବିଦ୍ୟୁତ୍ କର୍ମଚାରୀଙ୍କ ମିଳିତ ସହଯୋଗରେ କାର୍ଯ୍ୟ ଆରମ୍ଭ ହୋଇଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ବଡ଼ ବଡ଼ ଗଛଗୁଡ଼ିକ କଟା କାର୍ଯ୍ୟ ଆରମ୍ଭ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ବାତ୍ୟା ତିତିଲି ସବୁଠୁ ଅଧିକ କ୍ଷତିଗ୍ରସ୍ତ କରିଛି ଗଜପତି ଜିଲ୍ଲାରେ। ଆନ୍ଧ୍ରର ପଲାସ ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ତାର ପ୍ରଭାବରେ ଭୋରୁ ଏଠି ଆରମ୍ଭ ହୋଇଯାଇଥିଲା 49 ପବନ, ସାଙ୍ଗକୁ ପ୍ରବଳ ବର୍ଷା। ରାସ୍ତା ଉପରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ପାରଳାଖେମୁଣ୍ଡିରୁ ବିଭିନ୍ନ ସ୍ଥାନକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବସ୍ତି ଅଞ୍ଚଳର ଲୋକେ। ବହୁ କଚ୍ଚା ଘର ଭାଙ୍ଗି ପଡ଼ିଥିବା ବେଳେ ଘରର ଛପର ମଧ୍ୟ ଉଡ଼ିଯାଇଛି। ପାରଳାଖେମୁଣ୍ଡିରେ 7ଟି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇଛି। ଉଭୟ ବିଦ୍ୟୁତ୍ ଓ ଟେଲି ଯୋଗାଯୋଗ ଏଠାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ମୋହନା ଅଞ୍ଚଳରେ ବି ତାଣ୍ଡବ ରଚିଛି ତିତିଲି। ପବନର ବେଗ କମିଥିଲେ ବି ଦିନ ତମାମ ପ୍ରବଳ ବର୍ଷା ଲାଗି ରହିଥିଲା। ଗଜପତି ଭଳି ଗଞ୍ଜାମ ଜିଲ୍ଲାରେ ବି ବ୍ୟାପକ କ୍ଷୟକ୍ଷତି ଘଟାଇଛି ତିତିଲି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗୋପାଳପୁର। ପ୍ରବଳ ବର୍ଷା ସାଙ୍ଗକୁ 125 କିଲୋମିଟର ବେଗରେ ପବନ ବୋହିବାରୁ ଏଠି ଉପୁଡ଼ି ପଡ଼ିଛି ଅନେକ ଗଛ ଓ ବିଦ୍ୟୁତ୍ ଖୁଣ୍ଟ। ଅଶାନ୍ତ ରହିଛି ସମୁଦ୍ର ବେଳାଭୂମି। ନିକଟରେ ଥିବା ନୋଳିଆ ବସ୍ତି ଖାଲି କରାଯାଇ ଲୋକମାନଙ୍କୁ ନିରାପଦ ସ୍ଥାନରେ ରଖାଯାଇଛି। ଆସ୍କା ଅଞ୍ଚଳରେ ମଧ୍ୟ ପବନ ବର୍ଷା ଲାଗି ରହିଛି। ଲ୍ୟାଣ୍ଡଫଲ୍ ପରେ ରାୟଗଡ଼ା ଦେଇ ପଶ୍ଚିମବଙ୍ଗ ମୁହାଁ ହୋଇଛି ତିତିଲି। ତେବେ ତିତିଲି ପ୍ରଭାବରେ ରାୟଗଡ଼ାରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ପବନ କ୍ଷୟକ୍ଷତି ଘଟାଇଛି। ବହୁ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି, ଘରର ଛପର ବି ଉଡ଼ିଯାଇଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସମେତ ରାଇକିଆ, ଜିଉଦୟଗିରି, ଡୁମିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି ଆଦି ଅଞ୍ଚଳରେ ବର୍ଷା ପବନ ସାଙ୍ଗକୁ ଲାଗି ରହିଛି। ବାଲିଗୁଡ଼ାରେ ଜନଜୀବନ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବାଲିଗୁଡ଼ାର ବିଭିନ୍ନ ସ୍ଥାନକୁ ବସ୍ ସେବା ବନ୍ଦ ରହିଛି। ସେହିପରି ଦାରିଙ୍ଗବାଡ଼ି ଓ ବ୍ରାହ୍ମଣୀ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଯିବାରୁ ଯାତାୟତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଏପଟେ ତିତିଲି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଗଜପତି ଜିଲ୍ଲାକୁ ଆଉ 2ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଜିଲ୍ଲାରେ ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍ 13 ଓ ଓଡ୍ରାଫ୍ର 20ଟି ଟିମ୍ ପହଞ୍ଚି ମୃତୟନ ହୋଇ କାର୍ଯ୍ୟ ଚଳାଇଛନ୍ତି। ଅଗ୍ନିଶମ କର୍ମଚାରୀ ସେମାନଙ୍କୁ ସହଯୋଗ କରୁଛନ୍ତି।
ସାର୍ ମୋ ଗୃହ ସବୁ ଭାଙ୍ଗି ଯାଇଛି, ଗୃହ ଭିତରେ ପାଣି ପଶି ମୋର ସବୁ ଯାହା କିଛି ଜିନିଷ ପତ୍ର ସବୁ ମୋର କ୍ଷତି ହେଇଛି। ହଁ ସାର୍ ଘଟଣା ସାର୍ ମୋ ବାସଗୃହ ପାଇଁ ଅଭାବ, ମୋତେ ବାସଗୃହ ସୁବିଧା ଦେଲେ ମୁଁ କ'ଣ ଚାହିଁବି। आपण माने देखुचंती काली ड्यू टू वेरी वेरी सीवियर हेवी रेनफॉल हवा जो आमर रास्ताघाट विच्छिन्न हो जाए एवं आमर दुईटा मेजर स्टेप रोचे काली आउ आज कि प्रथम आम देखु जी लोक आम बात्या आश्रयस्थल आम स्कूल मानक कर बहुत लोक रे आम पखापाखि ए 91 बात्या आश्रयस्थल करदेचुँ पखापाखि 7000 लोक ସେଇଠି ରହୁଛନ୍ତି। କାଲି ରାତିରେ ମଧ୍ୟ ଫ୍ରି କିଚେନ୍ ଆମେ ବ୍ୟବସ୍ଥା କରିଥିଲୁ, କୌଣସି କୌଣସି ଜାଗାରେ ମଧ୍ୟ ଆମେ ଚୁଡ଼ା ଗୁଡ଼ ଯେଉଁଠି କରିପାରିଲୁନି ସ୍ୱଳ୍ପ କ୍ଷେତ୍ରରେ ସେଇଠି ଚୁଡ଼ା ଗୁଡ଼ ଆଉ ବିସ୍କୁଟ ଦେଇକି ତାଙ୍କୁ ରଖାହେଇଛି। ଟୁଡ଼େ ଆମେ ପାଖାପାଖି 7000 ଲୋକକୁ 91 ବାତ୍ୟାଶ୍ରୟସ୍ଥଳୀରେ ଆମେ ଫ୍ରି କିଚେନ୍ର ବ୍ୟବସ୍ଥା କରିଛୁ। ତିତିଲି ବାତ୍ୟାର ପ୍ରଭାବରେ ଲଗାଣ ବର୍ଷା ଜନିତ କ୍ଷୟକ୍ଷତିର ସମୀକ୍ଷା କରିବା ପାଇଁ ଏବଂ ଅଞ୍ଚଳବାସୀଙ୍କୁ ସିଧାସଳଖ ଭେଟିବା ପାଇଁ ପୂର୍ବତନ ସାଂସଦ ବୈଜତ ପଣ୍ଡା କଟକ ଜିଲ୍ଲା ସାଲେପୁରରେ ହଠାତ୍ ପହଞ୍ଚିଥିଲେ। ସେଠାରେ ପହଞ୍ଚି ସାଧାରଣ ଲୋକମାନଙ୍କ ସହ ମିଶି ବାତ୍ୟା ଓ ବର୍ଷା ପରେ ସେମାନଙ୍କର କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଥିଲେ। ଏହାସହ ଡେଲି ମାର୍କେଟକୁ ଯାଇ ପରିବାପତ୍ର ଏବଂ ଫଳମୂଳ ରେଟ୍ କିଭଳି ସାଧାରଣ ଖାଉଟିଙ୍କ ପାଇଁ ପ୍ରଭାବିତ ନ ହେବ ସେଥିପାଇଁ ଦରଦାମ ପଚାରି ବୁଝିଥିଲେ। ତେବେ ରାଜ୍ୟ ସରକାର ଅନ୍ୟ ରାଜ୍ୟରୁ ହେଲିକପ୍ଟର ନ ଆଣି ତାଙ୍କ ହ୍ୟାଙ୍ଗରକୁ ଫିଟାଇ ଅନୁମତି ଦେଇଥିଲେ ଯେ ବିନା ଖର୍ଚ୍ଚରେ ନିଜେ ରାଜ୍ୟରେ ବନ୍ୟା ଜନିତ କ୍ଷୟକ୍ଷତି ଅଞ୍ଚଳରେ ରିଲିଫ୍ ଅପରେସନ୍ କରିବେ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଦିଲ୍ଲୀରେ ଭୁବନ ବାନାର୍ଜୀଙ୍କ ଲିଖିତ ନବୀନ ପଟ୍ଟନାୟକ ଉପରେ ଲିଖିତ ପୁସ୍ତକ ଆଲୋଚନା ଚକ୍ରରେ ସେ ନବୀନ ବାବୁଙ୍କୁ ସମାଲୋଚନା କରିନାହାନ୍ତି, ବରଂ ନିଜର ଦୁଃଖ ପ୍ରକଟ କରି କହିଛନ୍ତି ଦଳର ବିଗିଡ଼ିବା ସ୍ଥିତିକୁ ନେଇକି କିଛି କ୍ଷେତ୍ରରେ ପ୍ରଶଂସା ମଧ୍ୟ କରିଥିବା ସାମ୍ବାଦିକମାନଙ୍କର ପ୍ରଶ୍ନ ଉତ୍ତରରେ ମଧ୍ୟ ରଖିଛନ୍ତି। ଜଣେ ପୁସ୍ତକ ଲେଖିଛନ୍ତି ରୋବେନ ବାନାର୍ଜୀ ନବୀନ ବାବୁଙ୍କ ବିଷୟରେ, ସେଠି ସିଏ ଥିଲେ ଏବଂ ଆଉ ଜଣେ ବରିଷ୍ଠ ଓଡ଼ିଆ ସାମ୍ବାଦିକ ଶ୍ରୀ ରାଜେଶ ମହାପାତ୍ର ତାର ସଭାପତିତ୍ୱ କରୁଥିଲେ। ଶହ ଶହ ଲୋକ ଆସିଥିଲେ ଆମର ଜାତୀୟ କ୍ୟାପିଟାଲରେ ତା ବିଷୟରେ ଆଲୋଚନା କରିବା ପାଇଁ। ମୁଁ ଯାହା କହିଛି ଆପଣ ଦେଖନ୍ତୁ ସେଥିରେ ସମାଲୋଚନା ନୁହଁ, ମୋର ନିଜର ଦୁଃଖ ପ୍ରକଟ କରିଥିଲି। ଯେଉଁ ଯେଉଁ ବିଷୟରେ ଆମେ ଆଗରୁ ଗର୍ବ ଅନୁଭବ କରୁଥିଲୁ ତା ବିଷୟରେ ମଧ୍ୟ କହିଛି ଏବଂ କେଉଁ ଦିଗରେ ବିଗିଡ଼ିଗଲା ଦଳଟି ତା ବିଷୟରେ ମଧ୍ୟ। ଆସିବା ପରବର୍ତ୍ତୀ ଖବରକୁ। ଲଘୁଚାପ ଜନିତ ସାମୁଦ୍ରିକ ଝଡ଼ବାତ୍ୟା ତିତିଲ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ଲାଗିରହିଛି। ଗତକାଲି ରାତିରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟାକୁ 60-70 କିଲୋମିଟର ବେଗରେ ପବନ ବାତ୍ୟା ଆଶଙ୍କା ସୃଷ୍ଟି କରିଥିଲା। ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ରେଶମା ବ୍ଲକ ଅଞ୍ଚଳରେ 205 ମିଲିମିଟର ବର୍ଷା, ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ ପାଖାପାଖି 200 ମିଲିମିଟର, ଜଗତସିଂହପୁରରେ 187 ମିଲିମିଟର ବର୍ଷା ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସକାଳୁ ସକାଳୁ ବାଲିକୁଦା ରେଶମା ଅଞ୍ଚଳରେ ପ୍ରବଳ ବର୍ଷା ଲାଗିରହିଥିବା ବେଳେ ରେଶମାର ସମୁଦ୍ରକୂଳିଆ ଅଞ୍ଚଳରେ ପବନ ଝଡ଼ ବାତ୍ୟାର ଆଶଙ୍କା ସୃଷ୍ଟି କରିଛି। ସମୁଦ୍ର ଅଶାନ୍ତ ରହିଛି, ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାଲିକୁଦା ଏରସମା ବ୍ଲକର ବ୍ୟାପକ ଅଞ୍ଚଳ ଧାନ ଫସଲ ପ୍ରବଳ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି। ବିଶେଷ କରି ତିତିରା, ବୋରିକିନା, ରାହାଣ, ଅବାଳ, ଅଲଭର, ସୋମପୁର, କାଞ୍ଜିଆକଣ, ବେଗୁନିଆ, ପଇଦା, ବାହାରଣା, ନୂଆଗାଁ, ପଞ୍ଚପଲ୍ଲୀ ଆଦି ବହୁ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ଉଦ୍ଭୁତ ବର୍ଷା ଜଳ ବିଭିନ୍ନ ଅଞ୍ଚଳରେ ସମସ୍ୟା ସୃଷ୍ଟି କରିଛି। ଗତକାଲି ସକାଳଠାରୁ 4 ପର୍ଯ୍ୟନ୍ତ ପାଗ ଭଲ ଥିବାବେଳେ ରାତିରେ ପବନ ସାଙ୍ଗକୁ ଲଗାଣ ବର୍ଷା ଲାଗିରହିଛି। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବିରିଡ଼ି ବ୍ଲକ ଅଞ୍ଚଳରେ ହାଲକା ପାଗ ଥିବାବେଳେ ଜିଲ୍ଲାର ଅବଶିଷ୍ଟ ଅଞ୍ଚଳରେ ଲଗାଣ ବର୍ଷା ସାଙ୍ଗକୁ ତୁହାକୁ ତୁହା ବର୍ଷା ହେଉଛି। ମରୁଡ଼ି ହୋଇଥିଲା ଆଗରୁ, ବିଲ ଟୋଟାଲ ଶୁଖିଥିଲା, ଫାଟିଥିଲା କରିଥିଲା, ସେ ବି ପୋକ ଲାଗି ନଷ୍ଟ ହୋଇଯାଇଥିଲା। ଏବେ କିଛି ବର୍ଷା ହେଲା ପରେ ବାତ୍ୟା ହେଇକିରି ପାଣି ଏତେ ହେଇଛି, ବହୁତ ପରିମାଣ ପାଣି ହେଇଛି, ଧାନ ଥରରେ ପାଣି ବସି ପାଚିଲା ଧାନ ନଷ୍ଟ ହୋଇଯାଇଛି। ମୁଁ 2 ଏକର ଧାନ କରିଥିଲି ଏବଂ ତା ସାଙ୍ଗରେ ରବି ଫସଲ କରିଥିଲି, ସେ ସବୁ ପାଣି ଭର୍ତ୍ତି ହେଇକି ନଷ୍ଟ ହୋଇଯାଇଛି। ମୁଁ ବର୍ତ୍ତମାନ କ'ଣ କରିବି ତାହା ବି ମୁଁ ଚିନ୍ତାଧାରା କରିପାରୁନି। ବର୍ଷାରେ ସବୁ ନଷ୍ଟ ହୋଇଯାଇଛି, ରବି ଫସଲରେ ପାଣି ପଶି ସେ ସବୁ ଗଛ ପଛ ଭାଙ୍ଗି ଦେଲେ, ସବୁ ଧାନ ଫସଲ ଯାହା ଯେମିତି ଖରାରେ ମରୁଡ଼ି ଗଲା, ବହୁତ ବାଧିଲା। ତାପରେ ଏବେ ଇଏ ଯେଉଁ ଅଯୋଗ ବର୍ଷା ହେଇକିରି ଧାନ ଥରରେ ପାଣି ପଶିକିରି ଧାନ ବହୁତ ନଷ୍ଟ ହୋଇଯାଇଛି, ଆଉ ପାଣି ସବୁ ହୋଇଯାଇଛି, ରାସ୍ତାଘାଟ ଯିବା ଆସିବା କରିବା ପାଇଁ କୌଣସି କିଛି ସୁବିଧା ନାହିଁ। ତାଳଚେର ବଣ୍ଡାପାଳଠାରେ ଥିବା ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ କିଛିଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଠାରେ ଥିବା 4 ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରାଯିବା ପରେ ମଧ୍ୟ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆଉ ଡାକ୍ତର ନିଯୁକ୍ତି ଦିଆଯାଏ ନାହିଁ।
ଫଳରେ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଳଚେର ଉପଖଣ୍ଡ ଡାକ୍ତରଖାନାଟି ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ସଂଖ୍ୟକ ରୋଗୀ ଏହି ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ଆଜି ସକାଳୁ ସ୍ଥାନୀୟ ଜନସାଧାରଣ ଡାକ୍ତର ପଦବୀ ପୂରଣ ଦାବି ନେଇ ଉପଖଣ୍ଡ ଡାକ୍ତରଖାନା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେଇଛନ୍ତି। ଆବଶ୍ୟକ ସଂଖ୍ୟକ ଡାକ୍ତର ଓ ଡାକ୍ତର ପଦବୀ ବୃଦ୍ଧି, ଶିଶୁ ରୋଗ ବିଶେଷଜ୍ଞ, ଚର୍ମ ରୋଗ ବିଶେଷଜ୍ଞ, ଅନ୍ୟାନ୍ୟ ବିଭାଗର ଡାକ୍ତର ମେଡିକାଲକୁ ଦିଆଯିବା ଦାବି ନେଇ ସମାଜସେବୀ ବାପି ମହାନ୍ତି, ସୁବେନ କୁମାର ମିଶ୍ର, ରଞ୍ଜିତ କୁମାର ମହାପାତ୍ରଙ୍କ ସମେତ ବହୁ ଜନସାଧାରଣ ତଥା ବ୍ୟକ୍ତିବିଶେଷ ଗଣଧାରଣା ଦେଇଛନ୍ତି। ପାଲଲହଡ଼ା ଖମାର ରେଞ୍ଜରେ ହାତୀ ବିନ୍ଧା ଖସଡ଼ା ଜଙ୍ଗଲରୁ 30 ଦିନର ଶିଶୁ ହାତୀର ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର କରିଛି ଖମାର ବନ ବିଭାଗ। ସକାଳୁ ଗ୍ରାମବାସୀଙ୍କଠାରୁ ଖବର ପାଇ ବନ ବିଭାଗ ପହଞ୍ଚିଥିଲେ, ତେବେ ଖାଇବାକୁ ନ ପାଇ ବର୍ଷାରେ ପଡ଼ି ରହି ମୃତ୍ୟୁ ହୋଇଥିବା ହାତୀର ସନ୍ଦେହ କରାଯାଉଛି। ଆଜି ସକାଳେ ମୋତେ ରେଞ୍ଜର ଫୋନ୍ କଲେ ଯେ ଆମର ଏଇଟା ହେଉଛି ଖମାର ରେଞ୍ଜର ବାରକୋଟିଆ ପିଆରେ ଗୋଟେ ଛୁଆ ହାତୀଟା ମରିଯାଇଛି। ଆସିକି ଜଣାପଡ଼ିଲା ହାତୀଟାର ବୟସ ଆକ୍ଚୁଆଲି 20-25 ଦିନ ହେବ। ଆଉ ତା କାରଣଟା ତ ଜଣାପଡ଼ୁନି, ପୋଷ୍ଟମର୍ଟମ ଯାହା ବିଏସ୍ କହୁଛନ୍ତି ନିମୋନିଆ ହୋଇପାରିଥାଏ। ଲହୁଣୀପଡ଼ା ଥାନା ଅନ୍ତର୍ଗତ କୁର୍ଡ଼ା ପଞ୍ଚାୟତର ହାତୀ ବାହାଳ ଗାଁରେ ହୋଇଥିବା ଶିବକିଷାନ ମୃତ୍ୟୁ ଘଟଣା ଏକ ଭିନ୍ନ ମୋଡ଼ ନେଇଛି। ଗତକାଲି ଗାଁରେ ବାପ ଓ ପୁଅ ରାମ କିଷାନ ଓ ଦଶହରା କିଷାନର ନିଜ ନିଜ ଭିତରେ ହୋଇଥିବା ମାଡ଼ ଘଟଣାର ଏକ ସମାଧାନ ପାଇଁ ମିଟିଂ ଡକାଯାଇଥିଲା। ଏଥିରେ ଦୁଇ ଜଣଙ୍କଠାରୁ 1000 ଟଙ୍କା ଫାଇନ୍ ନିଆଯାଇ 200 ଟଙ୍କା ଦାରୁ ଓ 100 ଟଙ୍କାର ଚାଖଣା ଅଣାଯାଇଥିଲା। ମଦ୍ୟପାନ ପରେ ପରସ୍ପର ମଧ୍ୟରେ ଝଗଡ଼ା ହୋଇଥିଲା। ଅଣାଯାଇଥିବା ଦାରୁରେ ମଇଳା ଥିବା କଥା ମହୁରୀ କିଷାନ କହିଥିବାରୁ ତା ଉପରକୁ ଏକ ଗୋଷ୍ଠୀର ରାଗ ହୋଇଥିଲା ଏବଂ ସେମାନେ ଆସି ଶିବ କିଷାନ ଓ ମହୁରୀ କିଷାନଙ୍କୁ ଠେଙ୍ଗା ବାଡ଼ିରେ ମାରିଥିଲେ, ଫଳରେ ଦୁହିଁଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଶିବକୁ ବଣେଇ ନିଆଯିବା ଓ ସେଠାରେ ତାର ମୃତ୍ୟୁବରଣ କରିବା ତଥା ମହୁରୀ କିଷାନ ଘର ଭିତରେ ରାତି ସାରା ଲହୁଲୁହାଣ ହୋଇପଡ଼ିଥିଲା। ସକାଳେ କୁକୁର, ଝୁକୁଡ଼ା ଓ ପିମ୍ପୁଡ଼ି ତାର ରକ୍ତ ଖାଉଥିବାର ଦେଖାଯାଇଥିଲା। ମହୁରୀ କିଷାନ କହିଛି ଏ ପୂର୍ବରୁ ମଧ୍ୟ ତାକୁ ଏକ ହତ୍ୟା ଘଟଣାରେ ଫସାଇ ଦେଇ ପୁଣି ଏବେ ସେହି କଥା କରାଯାଉଛି। ତେବେ ଘଟଣାକୁ 8 ଜଣ ଭିଆଇଛନ୍ତି। ମହୁରୀ କିଷାନଙ୍କୁ ପୋଲିସ ଉଦ୍ଧାର କରି ଲହୁଣୀପଡ଼ା ଡାକ୍ତରଖାନାରୁ ରାଉରକେଲାକୁ 108 ଯୋଗେ ସ୍ଥାନାନ୍ତର କରିଛି। ଆସିବା ପରବର୍ତ୍ତୀ ଖବରକୁ। କୋରାପୁଟ ଜିଲ୍ଲା ବୋରିଗୁମା ହାତପଦା ନିକଟରେ ଦଶହରା ପାଇଁ ଘରୋଇ ଉପକରଣ ସାମଗ୍ରୀଗୁଡ଼ିକ ବଜାର ଦରଠାରୁ 50% କମ୍ ଦରରେ ଜିନିଷ ଯୋଗାଇ ଦେବା ଆଳରେ ଗତ କିଛିଦିନ ହେବ ଏକ ରୋଜା ଟ୍ରେଡର୍ସ ନାମକ ସଂସ୍ଥା ହାତପଡ଼ାଠାରେ ଏକ ନୂତନ ଦୋକାନ ଖୋଲିଥିଲା। ହେଲେ ଗତ ଏକ ସପ୍ତାହ ମଧ୍ୟରେ କିଛି ଗ୍ରାହକଙ୍କୁ ଜିନିଷ ଯୋଗାଇ ଦେଇଥିଲା। ତେବେ ଏନେଇ ବିଶ୍ୱସ୍ତ ହୋଇଥିଲା ଦୋକାନୀ। ହେଲେ ଖବର ପ୍ରକାଶ ହେବା ପରେ ବୋରିଗୁମା ଅଞ୍ଚଳରୁ ପ୍ରାୟ 300ରୁ ଉର୍ଦ୍ଧ ଗ୍ରାହକଙ୍କଠାରୁ 1 କୋଟିରୁ ଉର୍ଦ୍ଧ ଟଙ୍କା ବୁକିଂ ଟଙ୍କା ଦେଇଥିବା ବେଳେ ଗତକାଲି ରାତିରେ ସମ୍ପୃକ୍ତ ଟ୍ରେଡର୍ସ ଲୋକଙ୍କୁ ଧୂଆଁ ବୁଲାଇ ଚାଲିଯାଇଥିବା ବେଳେ ଆଜି ସକାଳୁ ଉକ୍ତ ଦୋକାନ ଆଗରେ ଝୁଲୁଛି ତାଲା। ସେପଟେ ଶହ ଶହ ଲୋକ ଦୋକାନ ଆଗରେ ରହି ନିଜର ଟଙ୍କା ପାଇବା ନେଇ ଆଶା ଓ ଆଶଙ୍କାରେ ରହିଛନ୍ତି। ଏପଟେ ଥାନାଠାରୁ 200 ମିଟର ଦୂରରେ ଏଭଳି ଏକ ଠକାମୀ ଦୋକାନୀ ଦୀର୍ଘ ଦିନ ଧରି ଜନବସତି ଅଞ୍ଚଳରେ ଚଳି ଆସୁଥିବା ବେଳେ ପୋଲିସ କିଭଳି ନିରବ ଥିଲା ତାହାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ସୋଫା ସେଟ୍ ଗୋଟେ ଆଉ ଫଟୋ ଏମିତି ଗୋଟେ 3 ଜିନିଷ ମୁଁ ବୁକିଂ କରିଥିଲି। ସୋଫା ସେଟ୍କୁ ଦେଇଥିଲି 7500 ଟଙ୍କା ଆଉ ଫଟୋକୁ ଦେଇଥିଲି 8500 ଆଉ ସେ ଇଏଟାକୁ ଦେଇଥିଲି ସବୁ 50000 ଟଙ୍କା ମୁଁ ଦେଇଥିଲି। ଆମର 2 ଲୋକର ଗୋଟେ 50000 ଟଙ୍କା ଦେଇଥିଲି। ଭଦ୍ରକ ସୈଦାବାଦ ଗ୍ରାମରେ ଅଭାବନୀୟ ଘଟଣା। ଶେଖ ସାଦିକ ବୋଲି ଯୁବକ ତାଙ୍କ ଶଳା ସକିଲକୁ ଭୁଜାଲରେ ହାଣିଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ସାଦିକୁ ତାଙ୍କ ଭାଇଙ୍କ ଘରେ ଏବଂ 2 ଅଟୋକୁ ପୋଡ଼ି ଦେଇଛନ୍ତି। ଅଭିଯୁକ୍ତ ପୋଲିସ ହେଫାଜତରେ ଥିବାବେଳେ ଏନେଇ ତଦନ୍ତ ଜାରି ରଖିଛି ପୋଲିସ। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଜିଲ୍ଲା କଣାସ ବ୍ଲକ ଦିବ୍ୟସିଂହପୁର ପଞ୍ଚାୟତ ହଳଦୀପଦର ଗ୍ରାମରେ ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ନଦୀ ଜଳ। ଆଣ୍ଠିଏ ଉଚ୍ଚର ପାଣି ଦାଣ୍ଡରେ ଲହଡ଼ି ଖେଳୁଥିବା ବେଳେ ଘରେ ମଧ୍ୟ ପାଣି ଜମି ରହିଛି। 2 ଦିନ ଧରି ଲୋକେ ଭୋକ ଉପାସରେ ଦିନ କାଟୁଥିବା ବେଳେ ପ୍ରଶାସନିକ ଅଧିକାରୀମାନଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଗ୍ରାମରେ 25 ପରିବାର ଏବେ ଜଳବନ୍ଦୀ ଭାବରେ ଜୀବନ କାଟୁଥିବା ବେଳେ ପ୍ରଶାସନ ଏମାନଙ୍କୁ କୌଣସି ସାହାଯ୍ୟ ସୁବିଧା ଯୋଗାଇ ଦେଇନଥିବା ଅଭିଯୋଗ କରିଛନ୍ତି ଜଳବନ୍ଦୀମାନେ। କଣାସ ବ୍ଲକର ମଲାଗୁଣୀ ନଦୀରେ ଗତକାଲି ମାଙ୍କଡ଼ଖିଆଠାରେ ଘାଇ ସୃଷ୍ଟି ହେବା ଫଳରେ ବନ୍ୟା ଜଳ ଗାଁରେ ପ୍ରବେଶ କରିଛି। କେବଳ ଘାଇ ନୁହେଁ, ପ୍ରତିବର୍ଷ ମଲାଗୁଣୀ ନଦୀରେ ଜଳ ଗାଁରେ ପ୍ରବେଶ କରି ଲୋକମାନଙ୍କୁ ନାହିଁ ନଥିବା ଅସୁବିଧା ପକାଇଥାଏ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗାଁରେ ପାଣି ଜମି ରହିଥିବାରୁ ପାନୀୟ ଜଳ ସମସ୍ୟା ସହିତ ବିଭିନ୍ନ ରୋଗର ଆଶଙ୍କା କରୁଛନ୍ତି ସ୍ଥାନୀୟ ଲୋକେ। ଭାରି ଅସୁବିଧା ଭିତରେ ଅଛୁ ଆମେ, ନା ପାଣି ତ ପୁରା ଫୁଲ୍ କରୁଛି, ରୋଷେଇ ପତ୍ର ନାହିଁ, ଖିଆପିଆ ନାହିଁ, କାଲିକୁ 3 ଦିନ ହେଲା ଖିଆପିଆ ନାହିଁ। ଯେଉଁଥିରେ ପିଲାମାନଙ୍କୁ ବିସ୍କୁଟ ଚୁଡ଼ା ଆଣିକିରି ଗୁଡ଼ ଏମିତି ଦେଇକିରି ରଖିଛୁ, ଆମେ ବି ସେଥିରେ ପୁଣି ଖାଉଛୁ,
ପ୍ରଶାସନ ତରଫରୁ କିଛି ଆସିକି ସୁବିଧା ଆସିନି କି ଏପର୍ଯ୍ୟନ୍ତ ଆସିକି ଆସିକି ପହଞ୍ଚୁନାହାନ୍ତି କି ଯାହାକର କୌଣସି ସୁବିଧା ନେଉନାହାନ୍ତି ସେମାନେ। ଆଜକୁ ତିନି ଦିନ ହେଲା ବର୍ତ୍ତମାନ ପାଣି ଘେରରେ ରହିଛୁ ଆଉ ଘରେ ସବୁ ଅସୁବିଧାରେ ସମ୍ମୁଖୀନ ହେଇଛୁ। ବର୍ତ୍ତମାନ ସ୍କୁଲ ବାରଣ୍ଡାରେ ଯାଇକରି ପିଲାଛୁଆଙ୍କୁ ଧରିକି ରହିଛୁ ଆଉ ଖାଇବା ପିଇବା ତ ବଡ଼ ଅସୁବିଧା, ଚୁଲିରେ ତ ପାଣି ପଶିଛି, ଘର ଭିତରେ ତ ସୁଅ ଚାଲିଛି, ଟ୍ୟୁବୱେଲ ବି ଯେଉଁ ପାଣି ଖାଇବା ପାଣି ଟ୍ୟୁବୱେଲ ବି ପାଣିରେ ବୁଡ଼ିକିରି ରହିଛି। ଆଉ ଏଠୁ ଯାଇକିରି ଗୋଟେ ଗାଁ ଅଛି ହାଫ୍ କିଲୋମିଟର ଦୂର ହେବ, ସେ ଗାଁରୁ ପାଣି ଆଣିକି ଟ୍ୟୁବୱେଲ ବର୍ତ୍ତମାନ ପିଆ ପିଇ କରିକିରି ଅବସ୍ଥାରେ ରହିଛୁ ଆଉ କ'ଣ କହିବି। ସରକାରଙ୍କୁ ତ ଏମିତି ବାରମ୍ବାର କୁହାହଉଛି, ବାରମ୍ବାର ବି ଆସୁଛନ୍ତି, ଭୋଟ ସମୟରେ ବି ଆସୁଛନ୍ତି ଯେଉଁମାନେ ନେତାମାନେ ତାଙ୍କୁ ବି କୁହାହଉଛି ଏମିତି ଅବସ୍ଥାରେ ଆମେ ରହୁଛୁ, ସେମାନେ ହଁ କରିଦେଇକିରି ଯାଇକିରି ତାଙ୍କ ଘରେ ସିଏ ଆମ ଗାଁରେ ଆମେ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସରକାର ଖାଉଟି ସୁରକ୍ଷା ଯୋଜନା 2018 ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଖାଉଟି କାର୍ଡ ବଣ୍ଟନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଶ୍ରମ ଓ ଇଏସ୍ଆଇ ଓଡ଼ିଶା ସରକାର ଶ୍ରୀଯୁକ୍ତ ସୁଶାନ୍ତ ସିଂ ହିତାଧିକାରୀମାନଙ୍କୁ 1822 କାର୍ଡ ବଣ୍ଟନ କରିଥିଲେ। ସମାରୋହରେ ଶହ ଶହ ହିତାଧିକାରୀମାନେ ଉପସ୍ଥିତ ଥିଲେ। ଗତକାଲି ରାତିରେ ରାୟଗଡ଼ା ସହର ପୁଲିସ ଥାନା ପାଖ ରାମ ଟକିଜ୍ ସିନେମା ହଲ୍କୁ ଲାଗି ରହିଥିବା ହରିଜନ ସାହି ସେଠି ଜୁଆ ଖେଳାଉଥିବା ପୁଲିସ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 26,890 ଟଙ୍କା, 7 ମୋବାଇଲ ଜବତ କରିବା ସହ 10 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଳନ କରିଛି। ଆଗକୁ ସହରରେ ଯେତେ ଜୁଆ ଆଡ଼ା ରହିଛି ସେ ସମସ୍ତ ଉପରେ ଜୋରଦାର ଚଢ଼ାଉ କରାଯିବ ବୋଲି ଆଇଆଇସି ଶ୍ରୀ ଭତ୍ରା କହିଛନ୍ତି। ଗତକାଲି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆମର ରାମାଟକିଜ ରୋଡ଼ର ହରିଜନ ସାହିରେ ଗୋଟେ ଘରେ ଗୋଟେ ଘର ପାଖରେ ଗ୍ୟାମ୍ବଲିଂ ଚାଲିଛି ବୋଲିକିରି ସେ ଅନୁସାରେ ଆମେ ପ୍ରସ୍ତୁତ ହେଇକିରି ଆମେ ରେଡ୍ କଲୁ। ରେଡ୍ କରିକିରି ସେଠାରୁ ଆମେ 10 ଜଣଙ୍କୁ ଧରିବାରେ ସକ୍ଷମ ହେଲୁ ଆଉ ସେଥିରୁ ଆମେ 26,890 ଟଙ୍କା ସିଜ୍ କଲୁ ଏବଂ 7 ମୋବାଇଲ ଏବଂ ଗ୍ୟାମ୍ବଲିଂ ଆର୍ଟିକଲ୍ସ ଗୁଡ଼ାକ ସିଜ୍ କଲୁ ଆଉ 7 ଜଣଙ୍କୁ ଆରେଷ୍ଟ କରିଛୁ। ଢେଙ୍କାନାଳରେ ତିତିଲର ଭୟ ନଥିବା ବେଳେ ଏବେ କିନ୍ତୁ ସଦର ଥାନା ଭାପୁର ଛଦେଶ ଅଞ୍ଚଳରେ ଥିବା ସାପୁଆ ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଦୃଶ୍ୟକୁ। ପୁରୁଣା କଟକ ସମ୍ବଲପୁର ରାସ୍ତାର ସରାକ ପାଟଣା ଗ୍ରାମ ନିକଟରେ ଥିବା ସାପୁଆ ନଦୀର ଦୃଶ୍ୟ। ନଦୀ ଉପରେ ପୋଲ ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି, ବିପଦ ସଂକୁଳ ଅବସ୍ଥାରେ ଯାହା ସହିତ ସେଲ୍ଫି ନେଇ ମଜା ନେଉଛନ୍ତି ଯୁବକମାନେ। ହେଲେ ଯଦି କିଛି ଅଘଟଣ ଘଟେ ତେବେ ଦାୟୀ ହେବ କିଏ, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଳମ୍ବରେ ପ୍ରଶାସନ ପହଞ୍ଚି ଲୋକମାନଙ୍କୁ ନଦୀ ଉପରକୁ ଯିବା ପାଇଁ ବାରଣ କରିଛି ଓ ଡ୍ରାଫ୍ଟ ଟିମ୍ ମଧ୍ୟ ପହଞ୍ଚିଛି। ଅତିରିକ୍ତ ତହସିଲଦାର ପହଞ୍ଚି ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେବଳ ସାପୁଆ ନଦୀ ନୁହେଁ, ଜିଲ୍ଲାରେ ଥିବା ସମସ୍ତ ନଦୀ ଓ ନାଳଗୁଡ଼ିକରେ ଜଳସ୍ତର ବଢ଼ିଯାଇଛି। ବନମାଳି ପ୍ରସାଦ ଠାରେ ଲୋକମାନଙ୍କ ଘରେ ପାଣି ପଶୁଥିବା ଯୋଗୁଁ ଢେଙ୍କାନାଳ ଭାପୁର ରାସ୍ତାକୁ ବନ୍ଦ କରିଦିଆଯାଇଛି। ଯେଉଁଟାକି ଆମର ବହୁତ ଅସୁବିଧା ହେଉଛି, ଯେଉଁଟାକି ଯଦି ଆଉ 5 ଫୁଟ କି 3 ଫୁଟ ଉଚ୍ଚ ହେଇଥାନ୍ତା ତାହେଲେ ବ୍ରିଜ୍ର ଏମିତି ଅସୁବିଧା ହେନ୍ତାନି, ଆମର ଲୋକଙ୍କ ଚଳପଥର ଯିବାକୁ ଅସୁବିଧା ହେନ୍ତାନି। ତେଣୁ ସେ ଯୋଗୁଁ ଆମେ ଏଇ ବ୍ରିଜ୍ଟାକୁ କେମିତି ସମ୍ପୂର୍ଣ୍ଣ ଆଉ ଗୋଟେ ନୂତନ ବ୍ରିଜ୍ କରାଯାଇ, ତେଣୁ ଆମକୁ ସମସ୍ତଙ୍କୁ ସ୍ୱଚ୍ଛ ରୂପେ ମାନେ ଦାୟିତ୍ୱ ଦେଲେ ମାନେ ଆମ ଗାଁର ଶୃଙ୍ଖଳା ମାନେ କ'ଣ ପାଣିର ଅଭାବ ମାନେ ପାଣି ନ ପଶିବା ପାଇଁ ଦୃଷ୍ଟି ରଖିଲେ ଆଗକୁ, ତେଣୁ ଆମର ଶୃଙ୍ଖଳା ମାନେ ହେବ। ତେଣୁ ଆମ ଗାଁଟା ଆଉ ପ୍ରଶାସନ ସରକାରନା ଅଧିକାଂଶ ଉପରେ ଯେଉଁ ଗାଁ ଅଛନ୍ତି ସେମାନେ ବି ଶୃଙ୍ଖଳା ରହିବେ। ବର୍ଷା କି ମୁଁ ଭାବୁଛି ବୋଧେ ଆଗରୁ କେବେ ଏମିତି ବର୍ଷା ହେଇନଥିଲା, ଯାହାଦ୍ୱାରା କି ଏଡ଼େ ବଡ଼ ବଢ଼ି ସୃଷ୍ଟି ହେଇଛି ସାପୁଆ ନଦୀରେ। ସାପୁଆ ନଦୀରେ ଯେଉଁ ବଢ଼ି ସୃଷ୍ଟି ହେଇଛି, ବର୍ତ୍ତମାନ ବ୍ରିଜ୍ ଉପରେ କିଛି ନହେଲେ ବି 3 ଫୁଟ୍ରୁ 4 ଫୁଟ୍ ପାଣି ଚାଲିଛି। ଏଠି ଯେତେ ସବୁ ଅଳିଆ ଆବର୍ଜନା ବ୍ରିଜ୍ରେ ଲାଗିଥିଲା ତାକୁ ସଫା କଲେ ଏବଂ ଏଠି ଟ୍ରାଫିକ୍ର ଯେଉଁ ଜାମ୍ ସିଷ୍ଟମ୍ ଥିଲା ତାକୁ ପୁରା କଣ୍ଟ୍ରୋଲ୍ କରିକି ଲୋକମାନଙ୍କୁ ଯାତାୟତ କଲେ ଏବଂ ଯେଉଁ ଲୋକମାନେ ଦୂର ତ ଆମର ଖବର ପାଇଲା ପରେ ଆସିକି ବର୍ତ୍ତମାନ ତ ଦେଖିବାରୁ ଜଣାପଡ଼ିଲା ଯେ ପାଣି ଇଏ ଓଭର ଚାଲିଛି ବ୍ରିଜ୍ ଉପରେ, ଏବେ ଯାତାୟତ ବନ୍ଦ କରାହେଇଛି। ଆମର NDRF ଟିମ୍ ଅଛନ୍ତି, ଆବଶ୍ୟକ ପଦକ୍ଷେପ ଯାହା ସବୁ ନିଆଯିବ। ତିତିଲର ପ୍ରଭାବରେ ଗତ ରାତିରେ ଢେଙ୍କାନାଳ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ଢେଙ୍କାନାଳ ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ନିଷ୍କାସିତ ହୋଇପାରୁନଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହେଉଛି। ମୁଖ୍ୟତଃ ସହରର ଟାଉନ୍ ପ୍ଲାନିଂ, ହାଉସିଂ ବୋର୍ଡ ଓ ବନମାଳୀ ପ୍ରସାଦ ଅଞ୍ଚଳରେ ବର୍ଷା ପାଣି ଜମିଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଲୋକଙ୍କ ଘରେ ପାଣି ପଶିଯାଇଥିବା ବେଳେ ଅନ୍ୟ କିଛି ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ପାଣି ତ ଆଗରୁ ଯାଉଥିଲା ଚାଲିଯାଉଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଡ୍ରେନ୍ କରାହୋଇଛି ସେ ଡ୍ରେନ୍ର ପାଣି ନିଷ୍କାସନ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ହେଇନି ଆଜି ପର୍ଯ୍ୟନ୍ତ। ତେଣୁ ପାଣି ସବୁ ଏଠି ଜମିକି ରହିକି ଆମ ଘରରେ ପଶୁଛି, ଯିବା ଆସିବାର ଅସୁବିଧା ହେଉଛି। ସମସ୍ତଙ୍କ ଘରେ ପଶିଲାଠୁ ବାଟ ତ ବନ୍ଦ, ବାହାରକୁ ବାହାରି ପାରୁନାହାନ୍ତି ଆଉ କ'ଣ। ଆମର ତ ଏଠି ଡ୍ରେନ୍ ସୁବିଧା ନାହିଁ, ପାଣି ସବୁ ବର୍ଷ ବର୍ଷା ଦିନ ହେଲେ ପଶିଯାଉଛି, ଖରାଦିନ ବି ଡ୍ରେନ୍ରେ ପାଣି ଯାଉନି, ଏପଟେ ସବୁ ବ୍ଲକେଜ୍ ହେଇଗଲାଣି, ସେଥିପାଇଁ ବହୁତ ହଇରାଣ ହେଉଛୁ।
ବର୍ତ୍ତମାନ ବି ବହୁତ ପାଣି, ଘରେ ରୋଷେଇବାସ ବନ୍ଦ, ଛୁଆପିଲା ଖିଆପିଆ ନାହିଁ। ଆପଣ ଟିକେ ବୁଝନ୍ତୁ ଆଉ ଜଲ୍ଦି ଟିକେ ଶୀଘ୍ର ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ବହୁତ ହଇରାଣ ହେବୁ। ଏ ବିଷୟରେ ଆମେ ମ୍ୟୁନିସିପାଲିଟି ଜଣାଇଥିଲୁ। ବହୁତ ଲୋକ ଆସୁଛନ୍ତି କିନ୍ତୁ ଫେରି ଫେରି ଯାଉଛନ୍ତି, କିଛି ବ୍ୟବସ୍ଥା ହିଁ କରୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାଠଭଙ୍ଗରା ଗାଁରେ ଗତକାଲି ରାତିରେ ଦିବାକର ଦାସ ଓ ତାଙ୍କ ଝିଅ ଲିଜାରାଣୀ ଦାସ ଏକ ବିଷଧର ସାପ କାମୁଡ଼ିବାରୁ ପ୍ରଥମେ ଭଞ୍ଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ନିଆଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଦିବାକରଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଝିଅ ଲିଜାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଯାଇଛି ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।